ପୀଡ଼ିତାକୁ ତ ନ୍ୟାୟ ଦେବା ପାଇଁ ଆମେ ଆରମ୍ଭ କରିସାରିଛୁ ଆମ ଆନ୍ଦୋଳନ। ଦ୍ୱିତୀୟ କଥା, ଯଦି ପୋଲିସ, ଆମେ କାଲି ବି ଟାଇମ୍ ଦେଇଛୁ, କାଲି ଆମ ରାଜ୍ୟରୁ ଆସୁଛନ୍ତି ମହିଳା ମୋର୍ଚ୍ଚା ଟିମ୍, କାଲି ଆମେ ସେ ବିଷୟରେ ଏସ୍ପିଙ୍କ ପାଖକୁ ଯିବୁ, ପ୍ରେସମିଟ୍ କରିବୁ। ତାପରେ ସାତ ସାତ ଦିନ ଆମେ ଟାଇମ୍ ଦେଇଥିଲୁ, 2 ଦିନ ପଳେଇଲାଣି। ତାପରେ ପୋଲିସ, ଆପଣଙ୍କୁ କହିଲି ନା, ପୋଲିସ ଯୋଉଟା ଚାହୁଁଛନ୍ତି ସେଇଟା ହିଁ ଆମେ କରିବୁ। ନ ଏମିତି ନ୍ୟାୟ ତ 100% ଆମେ ଦିଲେଇକି ରହିବୁ। କ୍ରିଷ୍ଣା କ୍ରିଷ୍ଣା ନ୍ୟାୟ ପାଇଁ ଆମ ଆନ୍ଦୋଳନ ଜାରି ରହିବ। ଆଉ ପୋଲିସ ଯଦି ନିଜେ ନ କରନ୍ତି ଆମେ କରିବୁ।